ସାର୍ ନମସ୍କାର। ହଁ ନମସ୍କାର। କ'ଣ ହଉଛି? ଖାସ ହଉଛି, ଖାସ କମୁନି ଯେତେ କଫ୍ ସିରପ୍ ଖାଇଥିଲେ କମିଲାନି? କମିଲାନି? ତାହେଲେ ଗୋଟେ କାମ କର, ଆସ ପାଖକୁ ଦେଖି। ଏବେ ଆଉ କାଶ ହଉଛି? ଆଉ ହବନି କାଶ। ଦେଖି ଏହେ, ଏଥର ତ ଲିପଷ୍ଟିକ୍ ପୁରା ଗୋଟାଏ ଲାଗିଛି ଆଉ କ'ଣ କାଶ ହବ? ଲିପଷ୍ଟିକ୍ ପୁରା ଗୋଟାଏ ଛାଡ଼ି ଦେଇଛନ୍ତି ନା, ସେ ଲିପଷ୍ଟିକ୍ ଲାଗି କାଶ ହଉଛି। ହଉ ମାରିକି ଯାଆନ୍ତୁ, ଆଉ କେବେ କାଶ ହଉନି। ଯେତେବେଳେ କାଶ ଲାଗେ ଏମିତି କରିବେ, ଏଇ ଆପ୍ଲାଏ କଲେ ଆଉ କାଶ ହବନି। ହଉ ଯାଆନ୍ତୁ ଆଉ। ଏଇଟା ତ ରଖିଥାନ୍ତୁ, କାଶ ହେଲେ ଲଗେଇବେ ଆଉ। ନମସ୍କାର। ସାର୍ ନମସ୍କାର। ମ୍ୟାଡାମକୁ ଖାଲି ସାର୍ ସାର୍ ନମସ୍କାର ହଉଛନ୍ତି। ମ୍ୟାଡାମ ନମସ୍କାର। ନମସ୍କାର, ବସ ବସ ବସ। କ'ଣ ହେଇଛି? କାନ ଭିତରେ ଖାଲି ଧଡ଼ ଧଡ଼ ହଉଛି। ଦେଖି ଦେଖି, ଗୋଟେ ବାଜା ରହିଯାଇଛି ବୋଧେ କାନରେ ଆଉ। ମ୍ୟାଡାମଙ୍କର ଲିଆ ପ୍ୟାକେଟ କେତେବେଳେ ଖାଇଥିଲେ କି? ନହେଲେ ଯୋଉ ଏବେ ଆମ୍ବ ସିଜିନ ଚାଲିଛି, ଆମ୍ବ ଖାଇଲା ବେଳକୁ ଟାକୁଆଟା ରହିଯାଇଛି। ଆମ୍ବ ବହୁତ ଖାଉଛନ୍ତି ବୋଧେ, ସେ ଆମ୍ବ ଖାଇଲା ବେଳକୁ ଟାକୁଆଟା ରହିଯାଇଛି। ତାହେଲେ କ'ଣ କରିବା ଆଉ? ମ୍ୟାମ୍ ଆପଣ କହନ୍ତି ଯେମିତି ଭାତ ଖାଇଲା ନାକରେ ପଶିବ ଯେମିତି ଆଉ ସେ ଛୋଟ ଟାକୁଆଟା ତ, ସେ ସିଧା କାନକୁ ପଳେଇଛି ଆଉ। ହଉ, ମୁଁ ମେଡ଼ିସିନଟା ଦେଉଛି। ଏଇଟା ଖାଇବା ପୂର୍ବରୁ ବେଶୀ ନାହିଁ 20 ଟଙ୍କା ପକେଇବେ। ନିଅ। ନା ଏଇଟା ତ ଲାଟିନ୍ ଖାଇଦେବେ। ଏଇଟା ସିଧା ପଛ ଆଡ଼ୁ କନେକ୍ସନ୍ ଦେଇଛି କାନ ଆଡ଼କୁ। ଯଦି କାନରେ ପକେଇ ପଛ ଆଡ଼ ସଫା ହେବ, ପଛ ଆଡ଼ ଜିନିଷ କାନରେ ପକେଇ, ତେଣୁକରି ଏଥିରେ କିଛି ନାହିଁ। ଚାଲ ନେକ୍ସଟ। କ'ଣ ହେଇଛି? ଜଣେ ଯାହା ଯେତେ ଔଷଧ ଖାଇଲେ ବି ଦେହ ଭଲ ହଉନି। ଦେହ ଭଲ ରହୁନି? ଦେଖି ନାଡ଼ିଟା। ଆଗ ଔଷଧ ସବୁ ଖାଇଥିଲେ, କମୁନି ନା? ତାହେଲେ ଗୋଟେ କାମ କରିବେ, ଯୋଉ ଆମ ଏଇ ରୋଡ ପାଖରେ ଗୋଟେ ଆଠଗଡ଼ମଣି ମନ୍ଦିର ଅଛି, ସେଠି ସିଧା ଶୋଇପଡ଼ିବେ। ଶୋଇକି ମୁଣ୍ଡିଆଟା ମାରି ଆସି କଲୋନୀ ବଜାର ମୁଠାଏ ଦାନାଦାର କିଣିଦେବେ, ଖାଇକି ଶୋଇପଡ଼ି, ପୁରା ଭଲ ହେଇଛି। ଡକ୍ଟର ନା ଆଉ କ'ଣ ଖାଇବୁ?